ମୋ ନାଁ ପଦ୍ମିନୀ ରାଉତ। ମୁଁ ଇଣ୍ଟରନ୍ୟାସନାଲ ଚେସ୍ ପ୍ଲେୟାର ଆଉ ଏବେ ଯେଉଁ ଅଲମ୍ପିଆଡ୍ ହେବ ସେଥିରେ ମୁଁ ପାର୍ଟିସିପେଟ୍ କରୁଛି। ମୋତେ ବହୁତ ଖୁସି ଲାଗୁଛି, ଆମର ତିନିଟା ଟିମ୍ ଓପନ୍ ସେକ୍ସନରେ ତିନିଟା ଟିମ୍ ଆଉ ୱିମେନ୍ସରେ ଦୁଇଟା ଟିମ୍ ପାର୍ଟିସିପେଟ୍ କରିବେ ଆଉ ପ୍ରିପାରେସନ୍ସ ଭଲ ଚାଲିଛି। ଆଶା କରୁଛି ଯେ ଟୁର୍ଣ୍ଣାମେଣ୍ଟରେ ଭଲ ହେବ। ଆଜି ଆମ ଓଡ଼ିଶାକୁ ଟର୍ଚ୍ଚଟା ଆସିଛି, ଏଇଟା ବହୁତ ଏଇଟା ଫାର୍ଷ୍ଟ ଟାଇମ୍ ଚେସ୍ର ହିଷ୍ଟ୍ରିରେ ଟର୍ଚ୍ଚ ରିଲେଟା ହେଉଛି, କାରଣ ଯେଉଁ ଚେସ୍ ଅଲମ୍ପିଆଡ଼ଟା ହେବ ସେଇଟା ଗୋଟେ ବହୁତ ବଡ଼ ଇଭେଣ୍ଟ ଆଉ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି। ଚେସ୍ଟା ଇଣ୍ଡିଆରୁ ଅରିଜିନେଟ୍ କରିଛି, ସେଥିପାଇଁ ଟର୍ଚ୍ଚ ରିଲେ ବି ଇଣ୍ଡିଆରୁ ଅରିଜିନେଟ୍। ବହୁତ ଏକ୍ସାଇଟମେଣ୍ଟ ଅଛି, ଆରାଉଣ୍ଡ 200 କଣ୍ଟ୍ରିଜ୍ ପାର୍ଟିସିପେଟ୍ କରିବେ ଆଉ ସମସ୍ତେ ବହୁତ ହି ଏକ୍ସାଇଟେଡ୍ ଅଛନ୍ତି ଏଇ ଟୁର୍ଣ୍ଣାମେଣ୍ଟ ପାଇଁ। ହଁ, ମୋର ମା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ସେମାନେ ଠାକୁର ଆମକୁ ଆଶୀର୍ବାଦ କରିବେ ଯେ ଆମେ ଟିମ୍ ଯେମିତି ଭଲ କରିବ ଟୁର୍ଣ୍ଣାମେଣ୍ଟରେ ଆଉ ଆମେ ଯେମିତି ଇଣ୍ଡିଆ ପାଇଁ ମେଡ଼ାଲ୍ ପାଇବୁ। ମୁଁ ଅପରାଜିତା ଗୋଚିକା, ଏଇ ଆସନ୍ତା 44th ଚେସ୍ ଫିଡେ ଚେସ୍ ଅଲମ୍ପିଆଡ଼ରେ ମୋତେ ୱାର୍ଲଡ ଚେସ୍ ଫେଡେରେସନରୁ ଫିଡେ ଫେୟାର ପ୍ଲେ ପ୍ୟାନେଲରେ ସ୍ଥାନ ମିଳିଛି, ଯେଉଁଥିରେ କି ସାରା ପୃଥିବୀରୁ 18 ଜଣଙ୍କୁ ସ୍ଥାନ ମିଳିଛି ଆଉ ସେଥିରେ ଭାରତରୁ 2 ମିଳିଛି ମୋତେ ୱିମେନ୍ କ୍ୟାଟେଗୋରିରେ ଆଉ ଜଣଙ୍କୁ ମେନ୍ କ୍ୟାଟେଗୋରିରେ ସ୍ଥାନ ମିଳିଛି। ଇଣ୍ଡିଆର ଏଇଥର ବହୁତ ଭଲ ପୋଜିସନ୍ ଅଛି ଆଉ ଆଶା କରୁଛୁ ଇଣ୍ଡିଆ ନିଶ୍ଚିତ ଭାବେ ମେଡ଼ାଲ ମାରିବ ସବୁ ବୋଥ୍ ମେନ୍ ଆଉ ୱିମେନ୍ କ୍ୟାଟେଗୋରିରେ। ପ୍ରାର୍ଥନା କରିଛି ଯେମିତି ଅଲମ୍ପିଆଡ୍ ବହୁତ ଭଲରେ ଭଲରେ ହଉ ଆଉ ଇଣ୍ଡିଆର ମଧ୍ୟ ସବୁଥିରେ ମେଡ଼ାଲ ଆସୁ।